ମଧ୍ୟପ୍ରଦେଶ ମଧ୍ୟ ସରିଗଲାଣି, ରାଜସ୍ଥାନ 23 ନଭେମ୍ବର ଏବଂ 30 ନଭେମ୍ବର ହେଉଛି ତେଲେଙ୍ଗାନା। ଏଇ ଯେଉଁ 5ଟା ଷ୍ଟେଟରୁ ଯେଉଁ 3ଟି ଷ୍ଟେଟରେ ଯେଉଁ ନିର୍ବାଚନ ସରିଗଲାଣି ଏବଂ ତାପରେ ରାଜସ୍ଥାନ ଓ ତେଲେଙ୍ଗାନା, ଏ 2ଟା ଭିତରେ କ୍ରିକେଟର ମ୍ୟାଚ୍ ଏବଂ ଏହାକୁ ନେଇକି ସାରା ଦେଶର ରାଜନୈତିକ ମାହୋଲରେ ଏ କ୍ରିକେଟ ମ୍ୟାଚ୍କୁ ନେଇକି ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଚାଲୁଛି, ମାନେ ମୁଁ କହିବା କଥା ଚାହୁଁଛି ବାବୁ, ଗତକାଲି ରାତିଠାରୁ ଆରମ୍ଭ କରିକି ଏଯାବତ୍ ମାନେ ମ୍ୟାଚ୍ ସରିବା ପରେ ପରେ ଭାରତ ହାରିବା ମାନେ ଇଣ୍ଡିଆ ହାରିବା ପରେ ପରେ କଂଗ୍ରେସ ଯେଉଁଭଳିଆ ଏବେ ଟ୍ରେଣ୍ଡ ସେଟ୍ କରିବାକୁ ଚାହୁଁଛି, ଯେ ଗୋଟେ 19 ନଭେମ୍ବର ଗୋଟେ ବହୁତ ବଡ଼ ପରୀକ୍ଷା ଥିଲା, ଡିସେମ୍ବର 3ରେ ଆଉ ଗୋଟେ ରେଜଲ୍ଟ ବାହାରିବାକୁ ଯାଉଛି। 19 ନଭେମ୍ବର ମ୍ୟାଚ୍ କ୍ଲିଅର ହୋଇଗଲା, ଯେ ଯେଉଁମାନେ ମାନେ ପୁରା ଛାତି 56 ଇଞ୍ଚର ଚଉଡ଼ା କରିକି ଯେଉଁମାନେ କହୁଥିଲେ ଯେ ନାହିଁ ଆମେ କରିକି ଦେଖେଇଦେବୁ, ଜିତାପଟ ହେବ ତ ଆମର ହେବ, ଏଇ ଯେଉଁ ମେସେଜ୍ଟି ଦେବାକୁ ଚାହୁଁଥିଲେ, ଏଇଥିରେ ଯେତେବେଳେ ଶୁଣିବ ସେମାନେ ମାଡ଼ଟି ଖାଇଲେ, ଧକା ଖାଇଲେ, ଫିଙ୍ଗି ଫୋପାଡ଼ିକି ପଡ଼ିଲେ, ଆଉ ଯେଉଁ ସେ ଗର୍ବ ଅହଙ୍କାର ତାଙ୍କର ଆଉ ଯେଉଁ ରହିଲା ନାହିଁ, କଂଗ୍ରେସ ବର୍ତ୍ତମାନ ଶୁଣିବାକୁ ଏଇଟାକୁ ଗୋଟେ ଟ୍ରେଣ୍ଡ ସେଟ୍ କରିବାକୁ ଚାହୁଁଛି। କଂଗ୍ରେସ କ'ଣ ଚାହୁଁଛି ଯେ ଦେଖ ତମେ ଯାହା ଯାହା ତୁମେ ଯେଉଁ ଗର୍ବ ଅହଙ୍କାର କରିକି ମାନେ ଦେଶକୁ ବିଭ୍ରାନ୍ତି କରିବାକୁ ଚାହୁଁଛ ଦେଶବାସୀଙ୍କୁ, ଏଇଟା ଠିକ୍ ଲୋକଙ୍କୁ ଯେ ଶାସନ ଦେବାର ଅଛି ଠିକ୍ଠାକ୍ ଶାସନ ଦିଅ, ଭଲ ଶାସନ ଦିଅ, ସତ କଥା କୁହ। କଂଗ୍ରେସ ସୁନୀଲ ବାବୁ 70 ବର୍ଷ କାଳ ସେମିତି ଶାସନ କରିଦିଏ, ଏଇ ଯେଉଁ ବିଜେପିର ନେତାମାନେ କହୁଛନ୍ତି କଂଗ୍ରେସ 70 ବର୍ଷ ଧରି ଶାସନ କଲା, ତମେ ତ 10 ବର୍ଷ ସମ୍ଭାଳି ପାରୁନ, ଏକ୍ଜାକ୍ଟଲି 10 ବର୍ଷ ଭିତରେ ତମର ଅବସ୍ଥା ଏମିତି, ସାରା ଦେଶରେ ତମକୁ ଛି ଛି କହୁଛନ୍ତି ଏବଂ ଯେଉଁଭଳିଆ ଏବେ ନାରେସନ୍ ତିଆରି କରୁଛନ୍ତି ସାଧାରଣ ଲୋକମାନେ ଯେଉଁଭଳିଆ ହନ୍ତସନ୍ତ ହେଉଛନ୍ତି, କହୁଛନ୍ତି ଆଉ ସେ ଅଚ୍ଛେଦିନ ଦରକାର ନାହିଁ, ଏଇଠୁ କିଛି ଶିଖିବାର ଆବଶ୍ୟକତା ରହିଛି। ଯଦି ସୁନୀଲ ବାବୁ ଏଇଠୁ ଭାରତୀୟ ଜନତା ପାର୍ଟି କିଛି ଶିଖି ନ ପାରିଲା, ତାହେଲେ ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି 2024ରେ ଭାରତୀୟ ଜନତା ପାର୍ଟି ପାଇଁ ସୂର୍ଯ୍ୟ କେବେ ବି ଉଦୟ ହେବ। ନିଶ୍ଚିନ୍ତ ଆନାଲିସିସ୍ ସୁନୀଲ ବାବୁ ଏଇ ଦିଗରେ ଯାଉଛି, ନିଶ୍ଚିନ୍ତ ମୋତେ ବି ଏକ୍ଜାକ୍ଟଲି ସେୟା ଫିଲ୍ ହେଉଛି। ଏଇଥିପାଇଁ ଯେ ଓଡ଼ିଶାର ପଲିଟିକ୍ସ ବର୍ତ୍ତମାନ ଯେଉଁ ସ୍ତର